ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ଯେହେତୁ ଜହ୍ନି ଓଷା ଲାଷ୍ଟ, ସେଥିପାଇଁ ଆମ ଘରେ ସ୍ପେଶାଲ୍ କାକରା ପିଠା ଆଉ ବରା ତିଆରି ହେବ। ତ ଦେଖନ୍ତୁ, ମୁଁ ବରା ପାଇଁ ଏଠି କିଛି କଞ୍ଚା ଲଙ୍କା ଆଉ ଅଦା କଟାକଟି କରିଦେଉଛି। ତ ମିସ୍ତ୍ରୀ ବାବୁ ଆସିକି ବି ପହଞ୍ଚି ସାରିଲେଣି, ତ ସେ ବି ଷ୍ଟାର୍ଟ କରିବେ ବରାରେ ପକାଇବା ପାଇଁ। ଏଠି ଲଙ୍କା ଆଉ ଅଦା କାଟିବାକୁ ଦେଇଦିଅନ୍ତି ମୋତେ। ତ କାଟି କୁଟା ସାରିଲେ ମୁଁ ଆପଣମାନଙ୍କୁ ଦେଖେଇବି ଆମ ଘରେ କେମିତି କ'ଣ ସବୁ ଛୋଟ ମୋଟ ପର୍ବପର୍ବାଣିରେ ପିଠାପଣା କରାଯାଏ। ତ ମୋତେ ତ ଏତେ କିଛି ଆସିନି, ମାନେ ପିଠାପଣା କେମିତି କ'ଣ କରନ୍ତି। ଜଷ୍ଟ ଆପଣଙ୍କୁ ଗୋଟେ ମାନେ ଛୋଟ ଭିଡ଼ିଓରେ ଦେଖାଇ ଦେଉଛି। ଆଉ ଦେଖନ୍ତୁ, ମୁଁ ଏଠି ଅଧା କାଟି ବି ସାରିଲିଣି ଅଦାକୁ ଲଙ୍କା। ତ ଏବେ ଆମେ ନେଇକି ଦେଇଦେବା ଆମ ମିସ୍ତ୍ରୀ ଲୋକଙ୍କୁ। ତ ଆଜି ବହୁତ ଲୋକଙ୍କ ଘରେ ବି ମାନେ ପିଠାପଣା ସବୁ କରୁଥିବେ, ଯେହେତୁ ଜହ୍ନି ଓଷା ଲାଷ୍ଟ। ତାପରେ କୁଆଁରୀ ଝିଅମାନେ ବି ଆମର ଆଶ୍ୱିନ ମାସରେ ଜହ୍ନି ଓଷା ଯେତେବେଳେ କରନ୍ତି, ସେମାନଙ୍କ ଘରେ ବି କିଛି ନା କିଛି ମାନେ କରୁଥିବେ ପିଠାପଣା। ଯେହେତୁ ମାନେ ମା ବୃନ୍ଦାବତୀଙ୍କ ପାଖରେ ଲଗାନ୍ତି ଯେଉଁ ଭୋଗ ଆକାରରେ, ସେଥିପାଇଁ ସେମାନଙ୍କ ଘରେ ବି ପ୍ରସ୍ତୁତ କରିଥିବେ। ତ ଆମ ଘରେ ଆଜି ସ୍ପେଶାଲ୍ ବରା ଆଉ କାକରା ହେବ। ତ ଆପଣମାନଙ୍କୁ ମୁଁ ଦେଖେଇବି କେମିତି ଆମର ମାନେ ମାଟି ଚୁଲିରେ କେମିତି କ'ଣ ପର୍ବପର୍ବାଣିରେ କରାହେଉଛି ପିଠାପଣା। ତ ଏମିତିକି ଏମିତି ନୁହେଁ ଯେ ଆମ ଘରେ ଗ୍ୟାସ୍ ନାହିଁ କି କିଛି ଇଏ ନାହିଁ, ସେଥିପାଇଁ ଆମେ ଚୁଲିରେ ରୋଷେଇ କରୁଛୁ, ସେମିତି କିଛି ନାହିଁ। ବାସ୍ ଏମିତି ଆମର ଗୋଟେ ମାନେ ଛୋଟ ଚୁଲିଟେ ଅଛି, ସେଥିପାଇଁ ଆମେ ଛୋଟ ମୋଟ ଯାହା ବି ହଉ ପର୍ବପର୍ବାଣି ଗୁଡ଼ିକରେ ଆମେ ଚୁଲିରେ ହିଁ ରୋଷେଇ କରୁ। ତ ଆପଣମାନେ ତ ଜାଣିଥିବେ, ଯାହା ଘରେ ଚୁଲି ଥିବ ସେମାନେ ସମସ୍ତେ ଜାଣିଥିବେ କି ଚୁଲିରେ ମାନେ ରୋଷେଇ କଲେ କେମିତି ଟେଷ୍ଟ ଲାଗେ। ତ ସେଥିପାଇଁ ଆମର ଚୁଲିରେ ଏଇଠି କରାହେବ। ଏଇଠି ଦେଖ, କାକରା ପାଇଁ ସେ କଡ଼େଇରେ ଅଳ୍ପ ପାଣି ଦେଇକି କିଛି ଲୁଣ, ଚିନି ଆଉ ପାନମଧୁରୀ ଦେଇ ସାରିଲେଣି। ସେ ପାଣିକି ଫୁଟିଗଲେ ସେ ସୁଜି ଢାଳିବେ। ସୁଜିଟା ଆକ୍ଚୁଆଲି ଟିକେ ମୋଟା ଅଛି, ତ ସେଥିପାଇଁ ସୁଜିଟାକୁ ବେଶୀ ଘାଣ୍ଟିବେନି। ଜଷ୍ଟ ଅଳ୍ପ ଘାଣ୍ଟିକି ତାକୁ ବାହାରକୁ ଆଣିକି ତେଲ ଦେଇକି ଚକଟିବେ। ଚକଟି ସାରିଲା ପରେ ଟିକେ ନରମ ହେବା ପାଇଁ ଜଷ୍ଟ ଅଳ୍ପ ଅଳ୍ପ ମାନେ ପାଣି ଦେଇକି ତ ଗୋଲ ଗୋଲ କରାହେବ। ଆଉ ତ ଆମର ଦେଖନ୍ତୁ, ଏଠି ସେ ଚଲାଉଛନ୍ତି, ପାଣି ବି ଗରମ ହେଇଗଲାଣି। ତ ଟିକେ ଫୁଟି ଆସିଲା ପରେ ସେ ସୁଜିକି ପକାଇବେ। ତ ମୋ ଭିଡ଼ିଓ ମାନେ ଭଲ ଲାଗୁଥିଲେ ପ୍ଲିଜ୍ ମୋତେ ସପୋର୍ଟ କରିବେ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲ୍କୁ। ଆଉ ଆପଣମାନଙ୍କ ଭଲ ପାଇବା ମୋତେ ବହୁତ ଦରକାର। ତ ଆଶା କରୁଛି ଆପଣମାନେ ବହୁତ ସାରା ଭଲ ପାଇବା ଦେବେ ଏବଂ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ। ତ ଦେଖନ୍ତୁ କେମିତି କରାହେଉଛି। ଆମ ମିସ୍ତ୍ରୀ ବାବୁଙ୍କୁ ଟିକେ ଦେଖନ୍ତୁ କେମିତି ବସିଛନ୍ତି। ମାନେ ଏତେ ମାନେ ଆସିକି 3:30, 4ଟା ହେଇଗଲାଣି। ଆମେ 3:30ରୁ ସବୁ ରେଡ଼ି ରୁଡ଼ା ହେଇଗଲୁଣି ମାନେ କରିବା ପାଇଁ। ଆସିକି 4ଟା ବାଜିଲାଣି। ମାନେ ଏତେ ଖରାରେ ଚୁଲି ମୁଣ୍ଡରେ ବସିକି ମାନେ ଏମିତି ତେଲ ଜିନିଷ ସବୁ ଛାଣିବା, ମାନେ କ'ଣ କହିବି ଆଉ। ମାନେ ଏ ମୁହଁରୁ ଏତେ ଝାଳ ବାହାରୁଛି, କ'ଣ କହିବି, ଏତେ ଗରମ, ପ୍ରବଳ ଗରମ। ତ ଯେହେତୁ କେହି ନାହାନ୍ତି ଘରେ, ସେଥିପାଇଁ ମୁଁ ଆସିଥିଲି ଭାରି ତାଙ୍କୁ ଟିକେ ସାହାଯ୍ୟ କରିବା ପାଇଁ। ଆଉ ମୋତେ ବେଶୀ କିଛି ସେମିତି ସାହାଯ୍ୟ କରିନି, ବାସ୍ ଟିକେ ଜଷ୍ଟ ସେଇ ଅଦାକୁ ଲଙ୍କା ଟିକେ କାଟି କୁଟା ଦେଲି, ତାଙ୍କ ପାଖକୁ ଟିକେ ଯୋଗାଡ଼ ଯନ୍ତ୍ର କରିଦେଲି ସବୁ ଟିକ। ତ ସେ ତାଙ୍କର ଛାଣିବେ। ଆଉ ତ ଦେଖନ୍ତୁ ଆଉ କେମିତି କ'ଣ କରାହେଉଛି। ତ ଦେଖନ୍ତୁ, ଏଇଟା ହେଉଛି ସୁଜି, ଯେଉଁଟାକି ଆମେ କାକରା କରିବା। ସେ ଟିକେ ତେଲ ଆଣିକି ହାତରେ ଦେଇକି କରିବେ। ଆଉ ସୁଜିଟା ଟିକେ ଟାଣ ଅଛି, ବହୁତ ଟିକେ ମୋଟା ଅଛି, ତ ସେଟାକୁ ଟିକେ ନରମ କରିବେ। ଆଉ ନରମ କରିକି ଗୁଲେଇ କରିବେ, ତାପରେ ଛାଣା ହେବ। ତାପରେ ଆମର ହେଇଯିବ ଢେଙ୍କାନାଳ ପ୍ରସିଦ୍ଧ ସୁଜି କାକରା ଆଉ ବରା। ତ ଆପଣମାନେ ବି ଜାଣିଥିବେ, ଢେଙ୍କାନାଳ ପ୍ରସିଦ୍ଧ ବରା ଖାଇଥିବେ। ତ ଆମ ଘରେ କେମିତି କ'ଣ ବନା ହେଉଛି ଦେଖନ୍ତୁ। ମୁଁ ସୁଜି କାକରା କରୁଛି ସତ, କିନ୍ତୁ ଆଗରୁ ଫାଷ୍ଟ ଏମିତି କେବେ କିଛି କରିନି ନା, ତ ମୁଁ ଆକ୍ଚୁଆଲି ତା ଆକାର ଆକୃତି କିଛି ଜାଣିପାରିଲିନି। ଗୋଟେ ଛୋଟ କଲେ, ଗୋଟେ ବଡ଼ କରିଥିଲି। ମୋ ଫେସ୍ଟାକୁ ପ୍ଲିଜ୍ କେହି ମାନେ ଖରାପ ଭାବେନି। ତ ମୁଁ ପୁରା ଝାଳନାଳ ହେଇସାରିଥିଲି ସେତେବେଳେ, ମାନେ କ'ଣ କହିବି ମୋତେ ଆଉ। ତ କରି ମାନେ ଆସିନି, ବଟ୍ ଆଜି ଛାଡ଼, ଫାଷ୍ଟ ସେ ଟାଇମ୍ ଯାହା ବି ପାଇଁ ହଉ, ଟ୍ରାଏ କରୁଛି। ଆଉ ଆମେ କେମିତି କାକରା ହେଇଛି ଖାଇବା ଆପଣମାନେ ଲୋକ। କମେଣ୍ଟ ବକ୍ସରେ ତ ପ୍ଲିଜ୍ ଛାଡ଼, କହିବେ ମୋତେ, ଠିକ୍ ଅଛି? ଦେଖନ୍ତୁ ମୁଁ କେମିତି ଦେଖନ୍ତୁ, କରୁଛି। ମାନେ ଏତେ ମାନେ ଖରା ହେଉଥିଲା ଯେ କ'ଣ କହିବି ଆଉ। ତାପରେ ଏଇ ଯେଉଁ ଚୁଲି ତାଉ ପ୍ରବଳ ଗରମ ହେଉଛି। ଦେଖନ୍ତୁ, ସେ ଗରମରେ ବି ଆମେ ଦୁଇ ଜଣ ଚଲେଇଛୁ। ତାପରେ 4:30 ବେଳକୁ ପୂଜା ଷ୍ଟାର୍ଟ ହେଇଯିବ ନା, ଜହ୍ନି ଓଷା। ସେଥିପାଇଁ ଆଜି ଯେହେତୁ ଲାଷ୍ଟ, ସେଥିପାଇଁ ସବୁ ଶୀଘ୍ର ଶୀଘ୍ର କାମ କରିବା ଦରକାର। ତ ସେଥିପାଇଁ ଆଜି ନ ସୋଇକି ବେଳାରେ ଆମେ ଚାଲିଲୁ ପିଠା କରିବା ପାଇଁ। ତ ଆମ ପିଠା କେମିତି ଲାଗିଲା ଆପଣମାନଙ୍କୁ ମୋତେ ପ୍ଲିଜ୍ କମେଣ୍ଟ ବକ୍ସରେ କହିବେ। ଆଉ ଆପଣମାନେ ଢେଙ୍କାନାଳ ପ୍ରସିଦ୍ଧ ବରା ଖାଇଛନ୍ତି ନା ନାହିଁ ବି କହିବେ, ହେଲା। ତ ଆମର ଯେହେତୁ ଘରେ କରାହେଉଛି, କିନ୍ତୁ ଆମ ଗାଁଟା ତ ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ଯାଉଛି ନା, ସେଥିପାଇଁ ଆପଣମାନେ ନିଶ୍ଚିନ୍ତ ଭାବେ କହିବେ। ତ ଯେହେତୁ ଆମର ମାନେ ଗୁଡ଼ିଆ କାଷ୍ଟ, ସେଥିପାଇଁ ମୋର ଟିକେ ଟିକେ ମାନେ ସବୁ ଜିନିଷ କରିବାରେ ଏକ୍ସପିରିଏନ୍ସ ଟିକେ ଅଛି। ଆଉ ବେଶୀ ତ କରିପାରିବିନି, ତ ଟିକେ ଟିକେ ଅଛି। ଆଉ ତ ମୋତେ ତ ସେସବୁ କିଛି କରି ଆସିନି କହିବାକୁ ଗଲେ। ମାନେ ଘର ଜିନିଷ ଛଡ଼ା, ଘର କାମ ଛଡ଼ା ମୋତେ କିଛି ବି ଆସେନି। ମାନେ ଖାଲି କହିବାକୁ ଗଲେ ରୋଷେଇ ଆଉ କି ଝାଡ଼ୁ ଛୋଟ ଏମିତି ଛୋଟ ମୋଟ ନର୍ମାଲ୍ ଜିନିଷ ମୁଁ କରିଦେବି, କିନ୍ତୁ ଅଲଗା ଜିନିଷ ଏଇ ପିଠାପଣା ଉପରେ ମୋର ସେମିତି କିଛି ଇଏ ନାହିଁ କି ଏତେ ତ ମାଇଣ୍ଡ ଆଶା ନାହିଁ। କରୁଛି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ। ପ୍ଲିଜ୍, ମୋ ଭିଡ଼ିଓ ଭଲ ଲାଗିଥିଲା ସବସ୍କ୍ରାଇବ୍ ଆଣ୍ଡ ଲାଇକ୍ କରିଦେବେ। ରହୁଛି, ବାଏ ବାଏ।